ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରୋଜାଲିନ୍ ବ୍ଲଗ୍ସକୁ ସମସ୍ତଙ୍କୁ welcome କରୁଛି। ଆଜି ମୁଁ ଗୋଟେ ଛୋଟ ରେସିପି ବନେଇକି ଆପଣଙ୍କୁ ଦେଖେଇବାକୁ ଯାଉଛି। ସେଟା ହେଉଛି ମୁଢ଼ି ମୁଆଁ। ଆଜ୍ ଏ ନ୍ୟୁଟ୍ରିସନିଷ୍ଟ ମୁଁ ବି ସଜେଷ୍ଟ କରିବି ସମସ୍ତଙ୍କୁ, ସେଟା ଗୋଟେ ହେଲ୍ଦି ସ୍ନାକ୍ସ ହିସାବରେ ଆମେ ଇନକ୍ଲୁଡ଼ କରିପାରିବା ଆମ ଡାଏଟ୍ରେ। ଆଣ୍ଡ ୟା ସହିତ ମୋର ଗୋଟେ ମେମୋରି ବି ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ଜେଜେମା ସବୁବେଳେ ରବିବାର ବସିକି ମୁଢ଼ି ମୁଆଁ ବନାଏ। ସେ ଚୁଲିରେ ଆଣ୍ଡ ମାଟି ହାଣ୍ଡିରେ ବନାଏ। ସେଗୁଡ଼ା ତ ଏବେ ଆଉ କରିହେବନି, ହେଲେ ବହୁତ ଭଲ ଲାଗେ। ତା ହାତର ରେସିପି ବହୁତ ଟେଷ୍ଟି ଲାଗେ। ମୁଁ ଟ୍ରାଏ କରିବି, ଫାର୍ଷ୍ଟ ଟାଇମ୍ ବନଉଛି, ସୋ ଦେଖିବା କ'ଣ ହେଉଛି। ମୁଢ଼ି ମୁଆଁ ବନେଇବା ପାଇଁ ମୁଁ ଏଇଠି କିଛି ମୁଢ଼ି ନେଇଛି, ଯେଉଁଟାକି ଫ୍ରେଶ୍ ଅଛି, ଏକଦମ କ୍ରିସ୍ପି ଅଛି। କିଛି ଗୁଡ଼ ନେଇଛି, ନଡ଼ିଆ ନେଇଛି, ଯେଉଁଟାକି ନଡ଼ିଆ ପାତି ଆମେ କହୁ। So let's try the process. So ଆସନ୍ତୁ ଜାଣିବା ମୁଢ଼ି ମୁଆଁର କ'ଣ ହେଲ୍ଥ ବେନିଫିଟ୍ସ ରହୁଛି। ଏଇଟା ଲୋ ଇନ୍ କ୍ୟାଲୋରି ରହୁଛି, ଯେଉଁଟାକି ଆମେ ଯଦି ଅଳ୍ପ ଗୁଡ଼ରେ ବନଉଛେ ତ ଏଇଟା ୱେଟ୍ ମ୍ୟାନେଜମେଣ୍ଟରେ ବି ଆମକୁ ହେଲ୍ପ କରିବ। ଏଇଟା ଗ୍ଲୁଟନ୍ ଫ୍ରି ରହୁଛି, ସୋ ଯେଉଁମାନଙ୍କର ଗ୍ଲୁଟନ୍ ଆଲର୍ଜିକ୍ ରହୁଛି, ସେମାନେ ଏଇଟା ଖାଇପାରିବେ। ଆଉ କାର୍ବୋହାଇଡ୍ରେଟ୍ରେ ହାଇ ରହୁଛି, ଯେଉଁଟାକି ଆମେ ଏକ୍ସରସାଇଜ କଲା ପରେ ଖାଇପାରିବା, ଯେଉଁଟାକି ଆମକୁ ଏନର୍ଜି ଦେଇପାରିବ। ଆଣ୍ଡ ଡାଇଜେଷ୍ଟିଭ୍ ହେଲ୍ଥ ପାଇଁକା ଆମର ବହୁତ ଭଲ। ସ୍ପେସିଆଲି ଗୋଟେ ସବୁଠୁ ଭଲ ବେନିଫିଟ୍ ହେଉଛି ୟାର କି ଆଇରନ୍ ଡେଫିସିଏନ୍ସି ଯେଉଁମାନଙ୍କର ଥିବ, ସେମାନଙ୍କ ପାଇଁ ମୁଢ଼ି ମୁଆଁଟା ବହୁତ ଭଲ। ତ ଗୁଡ଼ରେ ଆଇରନ୍ ରହୁଛି, ସେଟା ଆମେ ଯଦି କମ୍ବାଇନ୍ କରିକି ଖାଉଛେ ମୁଆଁ ବନେଇକି, ତ ଏଇଟା ଆଇରନ୍ ଡେଫିସିଏନ୍ସିରେ ବହୁତ ଲୋ କଷ୍ଟ ଗୋଟେ ଭଲ ଆମେ ସ୍ନାକ୍ସଟେ ପାଇପାରିବା। ଆଣ୍ଡ ଏଥିରେ ଅଲଗା ନ୍ୟୁଟ୍ରିଏଣ୍ଟସ୍ ବି ରହୁଛି, ଆଇରନ୍ ରହୁଛି, ଭିଟାମିନ୍ ବି ରହୁଛି, ଯେଉଁଟାକି ଓଭରଅଲ୍ ହେଲ୍ଥ ପାଇଁକା ବହୁତ ଭଲ ରହୁଛି, କଷ୍ଟ ଇଫେକ୍ଟିଭ ରହୁଛି, ବାହାର ଖାଦ୍ୟ ଖାଇବାର ନାହିଁ। ତ ଏଇଟା ବହୁତ ଆମର ହେଲ୍ଥ ବେନିଫିଟ୍ ଦେବ। ଏବେ ଗୁଡ଼ ପାଗରେ ମୁଢ଼ିଟା ଭଲସେ ମିକ୍ସ କରିଦେବା। ଆଣ୍ଡ ଦେନ୍ ତାକୁ ସେଇ ଗରମ ଥିଲାବେଳେ ହିଁ ଆମେ ହାତରେ ଟିକେ ତେଲ ଲଗେଇ ଦେଇକି ସେଥିରେ ଆମେ ଲଡ଼ୁ ବନେଇବା, ନହେଲେ ଥଣ୍ଡା ହେଇଗଲେ ସେଇଟା ଭଲସେ ହୁଏନି, ଯେଉଁଟା ମୁଁ ଜେଜେମାଠୁ ଦେଖିଥିଲି ଛୋଟବେଳେ। ଆପଣ ଏଇ ମୁଢ଼ି ମୁଆଁକୁ ଆହୁରି ନ୍ୟୁଟ୍ରିଏଣ୍ଟ ଡେନ୍ସ ବା ପୋଷଣଯୁକ୍ତ ବନେଇ ପାରିବେ। ଆପଣ ଏଥିରେ ରାଶି ଆଡ଼୍ କରିପାରିବେ, ଆଲମଣ୍ଡ ଆଡ଼୍ କରିପାରିବେ, ଆଣ୍ଡ ବାଦାମ ଆଡ଼୍ କରିପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ପିସ୍ତା କି କାଜୁ। ସୋ ଦ୍ୱାରା ଏହାର ଆହୁରି ପୋଷଣ ଆହୁରି ବଢ଼ିଯିବ, ନ୍ୟୁଟ୍ରିସନାଲ ଭ୍ୟାଲୁଟା ବଢ଼ିଯିବ ଆଣ୍ଡ ଆମକୁ ଆହୁରି ବେଶୀ ହେଲ୍ଥ ବେନିଫିଟ୍ସ ଦେବ। ଏବେ ମୁଁ ମୁଆଁ ବନଉଛି ଛୋଟ ଛୋଟ କରିକି ସେଇଥିରୁ। ଏଇଟା ଗରମ ଅଛି, ତ ସେଇ ଗରମ ଥିଲାବେଳେ ହିଁ ଆମେ ମୁଆଁଟା ବନେଇବା, ଅଦରୱାଇଜ ଏଇଟା ଠିକସେ ପାଗଟା ହବନି ଆଉ ମୁଆଁ ଗୁଡ଼ା ଭାଙ୍ଗି ଭାଙ୍ଗି ଯିବ। ଆପଣ ଆକୁ ବନେଇକି ଷ୍ଟୋର କରିକି ରଖିପାରିବେ କଣ୍ଟେନରରେ। ଏଇଟା ସବୁଦିନ ଗୋଟେରୁ ଦୁଇଟା ଲେଖା ଆପଣ ସ୍ନାକ୍ସ, 4ଟା ବେଳେ କି ଯେତେବେଳେ ସ୍ନାକ୍ସ ନେଉଛନ୍ତି, ଆପଣ ଏଇଟା ନେଇପାରିବେ। ଆଇରନ୍ ଡେଫିସିଏନ୍ସି ପାଇଁକା ଏଇଟା ବହୁତ ଭଲ ରେସିପି। ଆଣ୍ଡ ଆମେ ଗର୍ଭବତୀ ମହିଳାମାନଙ୍କୁ ଆମେ ହସ୍ପିଟାଲରେ ମୁଁ ସଜେଷ୍ଟ କରେ ସବୁବେଳେ। ସମସ୍ତେ ଯେତେବେଳେ ଆମର ପିରିୟଡ଼୍ସ ଟାଇମ୍ ଚାଲିଥାଏ, ସେତେବେଳେ ବି ଆମର ଆଇରନ୍ ଦେହରୁ କମୁଥାଏ, ତ ଆମେ ଆନେମିଆକୁ ଟ୍ରିଟ୍ କରିବା ପାଇଁ ଏଇଟା ସବୁଠୁ ଇଜି ରେସିପି। ଆମେ ଏମିତି ଛୋଟ ଛୋଟ ରେସିପି ଆମେ ଆଡ଼୍ କରିପାରିବା ଆମ ଡାଏଟ୍ରେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଏଇ ରେସିପିଟି ଭଲ ଲାଗିଥାଏ ଆଉ ମୁଁ ଏଥିରେ କିଛି ନ୍ୟୁଟ୍ରିସନାଲ୍ ଆଡ଼ଭାଇସ୍ ଦେଇଛି, ଯଦି ଆପଣଙ୍କୁ ସେଇଟା ସବୁ ଭଲ ଲାଗୁଥାଏ ଆଉ ଆପଣ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ please like, share and subscribe to my channel. Thank you. High friends, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରୋଜାଲିନ୍ ବ୍ଲଗ୍ସକୁ ସମସ୍ତଙ୍କୁ welcome କରୁଛି। ଆଜି ମୁଁ ଗୋଟେ ଛୋଟ ରେସିପି ବନେଇକି ଆପଣଙ୍କୁ ଦେଖେଇବାକୁ ଯାଉଛି। ସେଟା ହେଉଛି ମୁଢ଼ି ମୁଆଁ। ଆଜ୍ ଏ ନ୍ୟୁଟ୍ରିସନିଷ୍ଟ ମୁଁ ବି ସଜେଷ୍ଟ କରିବି ସମସ୍ତଙ୍କୁ, ସେଟା ଗୋଟେ ହେଲ୍ଦି ସ୍ନାକ୍ସ ହିସାବରେ ଆମେ ଇନକ୍ଲୁଡ଼ କରିପାରିବା ଆମ ଡାଏଟ୍ରେ। ଆଣ୍ଡ ୟା ସହିତ ମୋର ଗୋଟେ ମେମୋରି ବି ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ଜେଜେମା ସବୁବେଳେ ରବିବାର ବସିକି ମୁଢ଼ି ମୁଆଁ ବନାଏ। ସେ ଚୁଲିରେ ଆଣ୍ଡ ମାଟି ହାଣ୍ଡିରେ ବନାଏ। ସେଗୁଡ଼ା ତ ଏବେ ଆଉ କରିହେବନି, ହେଲେ ବହୁତ ଭଲ ଲାଗେ। ତା ହାତର ରେସିପି ବହୁତ ଟେଷ୍ଟି ଲାଗେ। ମୁଁ ଟ୍ରାଏ କରିବି, ଫାର୍ଷ୍ଟ ଟାଇମ୍ ବନଉଛି, ସୋ ଦେଖିବା କ'ଣ ହେଉଛି। ମୁଢ଼ି ମୁଆଁ ବନେଇବା ପାଇଁ ମୁଁ ଏଇଠି କିଛି ମୁଢ଼ି ନେଇଛି, ଯେଉଁଟାକି ଫ୍ରେଶ୍ ଅଛି, ଏକଦମ କ୍ରିସ୍ପି ଅଛି। କିଛି ଗୁଡ଼ ନେଇଛି, ନଡ଼ିଆ ନେଇଛି, ଯେଉଁଟାକି ନଡ଼ିଆ ପାତି ଆମେ କହୁ। So let's try the process. So ଆସନ୍ତୁ ଜାଣିବା ମୁଢ଼ି ମୁଆଁର କ'ଣ ହେଲ୍ଥ ବେନିଫିଟ୍ସ ରହୁଛି। ଏଇଟା ଲୋ ଇନ୍ କ୍ୟାଲୋରି ରହୁଛି, ଯେଉଁଟାକି ଆମେ ଯଦି ଅଳ୍ପ ଗୁଡ଼ରେ ବନଉଛେ ତ ଏଇଟା ୱେଟ୍ ମ୍ୟାନେଜମେଣ୍ଟରେ ବି ଆମକୁ ହେଲ୍ପ କରିବ। ଏଇଟା ଗ୍ଲୁଟନ୍ ଫ୍ରି ରହୁଛି, ସୋ ଯେଉଁମାନଙ୍କର ଗ୍ଲୁଟନ୍ ଆଲର୍ଜିକ୍ ରହୁଛି, ସେମାନେ ଏଇଟା ଖାଇପାରିବେ। ଆଉ କାର୍ବୋହାଇଡ୍ରେଟ୍ରେ ହାଇ ରହୁଛି, ଯେଉଁଟାକି ଆମେ ଏକ୍ସରସାଇଜ କଲା ପରେ ଖାଇପାରିବା, ଯେଉଁଟାକି ଆମକୁ ଏନର୍ଜି ଦେଇପାରିବ। ଆଣ୍ଡ ଡାଇଜେଷ୍ଟିଭ୍ ହେଲ୍ଥ ପାଇଁକା ଆମର ବହୁତ ଭଲ। ସ୍ପେସିଆଲି ଗୋଟେ ସବୁଠୁ ଭଲ ବେନିଫିଟ୍ ହେଉଛି ୟାର କି ଆଇରନ୍ ଡେଫିସିଏନ୍ସି ଯେଉଁମାନଙ୍କର ଥିବ, ସେମାନଙ୍କ ପାଇଁ ମୁଢ଼ି ମୁଆଁଟା ବହୁତ ଭଲ। ତ ଗୁଡ଼ରେ ଆଇରନ୍ ରହୁଛି, ସେଇଟା ଆମେ ଯଦି କମ୍ବାଇନ୍ କରିକି ଖାଉଛେ ମୁଆଁ ବନେଇକି, ତ ଏଇଟା ଆଇରନ୍ ଡେଫିସିଏନ୍ସିରେ ବହୁତ ଲୋ କଷ୍ଟ ଗୋଟେ ଭଲ ଆମେ ସ୍ନାକ୍ସଟେ ପାଇପାରିବା। ଆଣ୍ଡ ଏଥିରେ ଅଲଗା ନ୍ୟୁଟ୍ରିଏଣ୍ଟସ୍ ବି ରହୁଛି, ଆଇରନ୍ ରହୁଛି, ଭିଟାମିନ୍ ବି ରହୁଛି, ଯେଉଁଟାକି ଓଭରଅଲ୍ ହେଲ୍ଥ ପାଇଁକା ବହୁତ ଭଲ ରହୁଛି, କଷ୍ଟ ଇଫେକ୍ଟିଭ ରହୁଛି, ବାହାର ଖାଦ୍ୟ ଖାଇବାର ନାହିଁ। ତ ଏଇଟା ବହୁତ ଆମର ହେଲ୍ଥ ବେନିଫିଟ୍ ଦେବ। ଏବେ ଗୁଡ଼ ପାଗରେ ମୁଢ଼ିଟା ଭଲସେ ମିକ୍ସ କରିଦେବା ଆଣ୍ଡ ଦେନ୍ ତାକୁ ସେଇ ଗରମ ଥିଲାବେଳେ ହିଁ ଆମେ ହାତରେ ଟିକେ ତେଲ ଲଗେଇ ଦେଇକି ସେଥିରେ ଆମେ ଲଡ଼ୁ ବନେଇବା। ନହେଲେ ଥଣ୍ଡା ହେଇଗଲେ ସେଇଟା ଭଲସେ ହୁଏନି, ଯେଉଁଟା ମୁଁ ଜେଜେମାଠୁ ଦେଖିଥିଲି ଛୋଟବେଳେ। ଆପଣ ଏଇ ମୁଢ଼ି ମୁଆଁକୁ ଆହୁରି ନ୍ୟୁଟ୍ରିଏଣ୍ଟ ଡେନ୍ସ ବା ପୋଷଣଯୁକ୍ତ ବନେଇ ପାରିବେ। ଆପଣ ଏଥିରେ ରାଶି ଆଡ଼୍ କରିପାରିବେ, ଆଲମଣ୍ଡ ଆଡ଼୍ କରିପାରିବେ ଆଣ୍ଡ ବାଦାମ ଆଡ଼୍ କରିପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ପିସ୍ତା କି କାଜୁ। ସୋ ଦ୍ୱାରା ଏହାର ଆହୁରି ପୋଷଣ ଆହୁରି ବଢ଼ିଯିବ, ନ୍ୟୁଟ୍ରିସନାଲ ଭ୍ୟାଲୁଟା ବଢ଼ିଯିବ ଆଣ୍ଡ ଆମକୁ ଆହୁରି ବେଶୀ ହେଲ୍ଥ ବେନିଫିଟ୍ସ ଦେବ। ଏବେ ମୁଁ ମୁଆଁ ବନଉଛି ଛୋଟ ଛୋଟ କରିକି। ସେଇଥିରୁ ଏଇଟା ଗରମ ଅଛି, ତ ସେଇ ଗରମ ଥିଲାବେଳେ ହିଁ ଆମେ ମୁଆଁଟା ବନେଇବା, ଅଦରୱାଇଜ ଏଇଟା ଠିକସେ ପାଗଟା ହବନି ଆଉ ମୁଆଁ ଗୁଡ଼ା ଭାଙ୍ଗି ଭାଙ୍ଗି ଯିବ। ଆପଣ ଆକୁ ବନେଇକି ଷ୍ଟୋର କରିକି ରଖିପାରିବେ କଣ୍ଟେନରରେ। ଏଇଟା ସବୁଦିନ ଗୋଟେରୁ 2ଟା ଲେଖା ଆପଣ ସ୍ନାକ୍ସ, 4ଟା ବେଳେ କି ଯେତେବେଳେ ସ୍ନାକ୍ସ ନେଉଛନ୍ତି, ଆପଣ ଏଇଟା ନେଇପାରିବେ। ଆଇରନ୍ ଡେଫିସିଏନ୍ସି ପାଇଁକା ଏଇଟା ବହୁତ ଭଲ ରେସିପି। ଆଣ୍ଡ ଆମେ ଗର୍ଭବତୀ ମହିଳାମାନଙ୍କୁ ଆମେ ହସ୍ପିଟାଲରେ ମୁଁ ସଜେଷ୍ଟ କରେ ସବୁବେଳେ। ସମସ୍ତେ ଯେତେବେଳେ ଆମର ପିରିୟଡ଼୍ସ ଟାଇମ୍ ଚାଲିଥାଏ, ସେତେବେଳେ ବି ଆମର ଆଇରନ୍ ଦେହରୁ କମୁଥାଏ, ତ ଆମେ ଆନେମିଆକୁ ଟ୍ରିଟ୍ କରିବା ପାଇଁ ଏଇଟା ସବୁଠୁ ଇଜି ରେସିପି। ଆମେ ଏମିତି ଛୋଟ ଛୋଟ ରେସିପି ଆମେ ଆଡ଼୍ କରିପାରିବା ଆମ ଡାଏଟ୍ରେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଏଇ ରେସିପିଟି ଭଲ ଲାଗିଥାଏ ଆଉ ମୁଁ ଏଥିରେ କିଛି ନ୍ୟୁଟ୍ରିସନାଲ୍ ଆଡ଼ଭାଇସ୍ ଦେଇଛି, ଯଦି ଆପଣଙ୍କୁ ସେଇଟା ସବୁ ଭଲ ଲାଗୁଥାଏ ଆଉ ଆପଣ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ please like, share and subscribe to my channel. Thank you.